ଜୟ ଜଗନ୍ନାଥ। ଶୁଭ ସକାଳ। 2026 ଆପଣମାନଙ୍କର କେମିତି କଟିବ ଚାଲନ୍ତୁ ଜାଣିବା। ପ୍ରଥମେ ଚାଲନ୍ତୁ ମେଷ ରାଶି ବିଷୟରେ ଜାଣିବା। ଆସନ୍ତା ବର୍ଷଟି ଆପଣଙ୍କ ପାଇଁ ଭଲ ହେବାକୁ ଯାଉଛି। ସୌଭାଗ୍ୟ ପାଇଁ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ। ଯଦି ଆପଣଙ୍କର ସରକାରୀ ଚାକିରି ପାଇଁ ପ୍ରସ୍ତୁତ କରୁଛନ୍ତି ତେବେ ସଫଳତା ସମ୍ଭାବନା ଅଧିକ। 2026 ପାଇଁ ଆପଣଙ୍କ ଆର୍ଥିକ ଦୃଷ୍ଟିରୁ ଭଲ ରହିବ। 2026 ବର୍ଷଟି ଆପଣଙ୍କ ପାଇଁ ଏକ ମହାନ ବର୍ଷ ହେବାକୁ ଯାଉଛି। ଲୁହାପାତ୍ର ନିୟନ୍ତ୍ରିତ ବ୍ୟବହାର ଆପଣଙ୍କ ଆୟ ବୃଦ୍ଧି କରିବ। ଆପଣଙ୍କ ରୋଷେଇରେ ଘରକୁ ପବିତ୍ର ରଖିବା ଏବଂ ଧାର୍ମିକ ସ୍ଥାନରେ ଚଳନ ଡାଲି ଦାନ କରିବା ଦ୍ୱାରା ଆପଣଙ୍କ ଘର ନିମିତ୍ତରେ ସାହାଯ୍ୟ ମିଳିବ। ଏହି ବର୍ଷର ରୂପା ଗ୍ଲାସରେ କ୍ଷୀର ପିଇବା ଦ୍ୱାରା ଅନେକ ଲାଭ ମିଳିବ। 2026 ଆପଣଙ୍କ ଆର୍ଥିକ ଦୃଷ୍ଟିରୁ ମିଶ୍ରିତ ହେବ। ଆପଣଙ୍କର ପ୍ରାୟତ ଫଳାଫଳ ଦେଖିବାକୁ ଖର୍ଚ୍ଚ ହଠାତ୍ ବୃଦ୍ଧି ହେବାର ସମ୍ଭାବନା ଅଛି। ଏହି ବର୍ଷଟି ଆପଣଙ୍କ ପାଇଁ ଭଲ ହେବ। ନୂତନ ବର୍ଷରେ ଆପଣଙ୍କ କ୍ୟାରିୟର ବୃଦ୍ଧି ପାଇପାରେ। ଆପଣ ଆର୍ଥିକ ସ୍ଥିତିରେ ଭଲ କରିବେ। ଆପଣ ବୈବାହିକ ଜୀବନ ବହୁତ ଭଲ ରହିବେ। 2026 ଆରମ୍ଭରୁ ଦେବତାମାନଙ୍କର ଗୁରୁ ବୃହସ୍ପତି ଆପଣଙ୍କ ପ୍ରଥମ ଘର ଚାଳନା କରିବେ। ଆପଣଙ୍କ ବୈବାହିକ ଜୀବନ ଖୁସି ଆଣିଦେବ। ଚାଲନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ସାମାଜିକ ଭାବରେ ନୂତନ ବର୍ଷଟି ଆପଣଙ୍କ ପାଇଁ କ୍ୟାରିୟର ପାଇଁ ଅତ୍ୟନ୍ତ ଚ୍ୟାଲେଞ୍ଜ ହେବ। ଏହି ବର୍ଷରେ ଆପଣଙ୍କ ଆର୍ଥିକ ସ୍ଥିତି ଭଲ ରହିବ। 2026 ଶେଷ ସୁଦ୍ଧା ଆପଣଙ୍କ ଘର ମାଲିକାନା ସ୍ୱପ୍ନ ପୂରଣ ହେବ ଅର୍ଥାତ୍ ଆପଣ ନିଜର ଘର କିଣିପାରିବେ। ସାମୂହିକ ଭାବରେ ଆଗାମୀ ବର୍ଷଟି ଚାକିରି କରୁଥିବା ଲୋକଙ୍କ ପାଇଁ ବହୁତ ଭଲ ହେବ। ଆପଣଙ୍କ ନିଜ ବଳରେ ବ୍ୟବସାୟଗତରେ ନିଜର ଏକ ନାମ ଅର୍ଜନ କରିବେ। 2026 ଆରମ୍ଭରୁ ଆର୍ଥିକ ପ୍ରସ୍ତୁତି ଆଣିଥାଏ। ଛାତ୍ରଛାତ୍ରୀମାନଙ୍କୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ। ରାଜନୈତିକ ଚାପରୁ ଗତି କରୁଥିବେ। ପଡ଼ି ରହିଥିବା ପୂର୍ଣ୍ଣ ଧନ ଲାଭ କରିପାରିବେ। ପାରିବାରିକ ସମ୍ପତ୍ତିରେ ପାରସ୍ପରିକ ସମ୍ଭାବନା ଆପଣଙ୍କ ଏକ ଭଲ ଯାନ କିଣିପାରିବେ। ସାମୂହିକ ଭାବରେ ଆଗାମୀ ବର୍ଷଟି କ୍ୟାରିୟରରେ ଗୁରୁତ୍ୱପୂର୍ଣ୍ଣ ସଫଳତା ଆଣିବ। ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ। ଆପଣ ଭୟ ଆୟ ପାଇବେ। 2026 ଆପଣ କୌଣସି ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ଆପଣ ଆୟ ପାଇଁ ଅନେକ ସୁବର୍ଣ୍ଣ ସୁଯୋଗ ପାଇବେ। ଆପଣଙ୍କର ବୈବାହିକ ଜୀବନରେ ଆପଣଙ୍କ ଜୀବନସାଥୀଙ୍କଠାରୁ ସମର୍ଥନ ପାଇବେ। ନୂତନ ବର୍ଷରେ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବାକୁ ପଡ଼ିବ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କ୍ୟାରିୟର ଉନ୍ନତି କରିବା ପାଇଁ ଅନେକ ଉତ୍କୃଷ୍ଟ ସୁଯୋଗ ପାଇବେ। ଚାଲନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଆସୁଥିବା ନୂତନ ବର୍ଷଟି ଆପଣଙ୍କର ଶିକ୍ଷା, କ୍ୟାରିୟର ଏବଂ ସ୍ୱାସ୍ଥ୍ୟ ପାଇଁ ଭଲ ହେବ। ଗତ ବର୍ଷ ଅପେକ୍ଷା ଏହି ବର୍ଷଟି ବୈବାହିକ ଜୀବନରେ ଅଧିକ ସୁଖ ହେବ। ତୁଳା ରାଶି ଏହି ବର୍ଷଟି ଆପଣଙ୍କ ଆର୍ଥିକ ସ୍ଥିତି ସାମାନ୍ୟ ପରିବର୍ତ୍ତନ ହେବ। ତୁଳା ରାଶି ଆପଣଙ୍କ କ୍ୟାରିୟର ବିଷୟରେ। ଏହି ବର୍ଷ ଆପଣଙ୍କ କଠିନ ପରିଶ୍ରମ ଆପଣଙ୍କୁ ସଫଳତା ଆଣିଦେବ। 2026 ଆରମ୍ଭରୁ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ହେବ। ଏହି ବର୍ଷ ଆପଣ ଏକ ଫିଟନେସ୍ ରୁଟିନ୍ ଗ୍ରହଣ କରିପାରିବେ ଯାହା ଆପଣଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସୁସ୍ଥ ରଖିବାରେ ସାହାଯ୍ୟ କରିବ। ସାମୂହିକ ଭାବରେ ଆଗାମୀ ନୂତନ ବର୍ଷଟି ଆପଣଙ୍କ ପାଇଁ ଭଲ ହେବ। ଆପଣଙ୍କ ଆର୍ଥିକ ସ୍ଥିତି ଭଲ ରହିବ। 2026 ବିବାହ ଏବଂ ସ୍ୱାସ୍ଥ୍ୟ ପାଇଁ ଧର୍ମ ଏକ ଭଲ ବର୍ଷ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଏକ ସୁନ୍ଦର ବର୍ଷ ରହିବ। ଅନେକ କିଛି ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ। ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି ଦିନଟି ଆରମ୍ଭ କରନ୍ତୁ। ସାମୂହିକ ଭାବରେ ଆଗାମୀ ବର୍ଷଟି ଆପଣଙ୍କ ପାଇଁ ଉତ୍କୃଷ୍ଟ ହେବ। 2026 ଆପଣଙ୍କ ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ଏହି ବର୍ଷଟି ଆପଣଙ୍କ ପାଇଁ କାମ ଏବଂ ବ୍ୟବସାୟ ସମ୍ବନ୍ଧୀୟ ନିଷ୍ପତ୍ତିଗୁଡ଼ିକ ସାମ୍ପ୍ରଦାୟିକ ସ୍ୱଚ୍ଛିତ ଉଚିତ ହେବ। ଆପଣଙ୍କ ବୈବାହିକ ଜୀବନ ମଧ୍ୟ ଭଲ ରହିବ। ଆପଣଙ୍କର ସ୍ୱାସ୍ଥ୍ୟ ସୁସ୍ଥ ରହିବେ। ଏହି ରାଶିର ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ନୂତନ ବର୍ଷ ଭଲ। ଯଦି ଆପଣ ଜଣେ ଲେଖକ ତେବେ ଆପଣ ଏହି ବର୍ଷଟି କିଛି ଭଲ ଲେଖିବେ। ବର୍ଷଟି ବହୁତ ଭଲ ରହିବ। ବହୁତ ଭଲ ରହିବ। ଚାଲନ୍ତୁ ଜାଣିବା ମକର ରାଶି। ସାମୂହିକ ଭାବରେ 2026 ଆପଣଙ୍କ କ୍ୟାରିୟର ପାଇଁ ଅନୁକୂଳ ରହିବ। ଏହି ବର୍ଷ ଆପଣଙ୍କ ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ। 2026ରେ ବୈବାହିକ ଜୀବନ ସୁଖମୟ ହେବ। ଛୋଟ ଛୋଟ ସମସ୍ୟା ବ୍ୟତୀତ ଆପଣଙ୍କ ସ୍ୱାସ୍ଥ୍ୟ ସୁସ୍ଥ ଏବଂ ସୁସ୍ଥ ରହିବେ। 2026 ଶିକ୍ଷା ଦୃଷ୍ଟିରୁ ଉତ୍କୃଷ୍ଟ ହେବ। ଆପଣ ଅନେକ ସୁବିଧାର ସମ୍ମୁଖୀନ ହେବେ କିନ୍ତୁ ଆପଣ
ସେଗୁଡ଼ିକୁ ଦୂର କରିବାରେ ସଫଳ ହେବେ। ଏହି ବର୍ଷ ହଠାତ୍ ଆପଣଙ୍କ କ୍ୟାରିୟରରେ ଗୁରୁତ୍ୱପୂର୍ଣ୍ଣ ସଫଳ ହାସଲ କରିବେ। ଆପଣ ବହୁତ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ମିଳିବ। ଆପଣଙ୍କୁ ବହୁତ ଧନ ପ୍ରାପ୍ତିର ସୁଯୋଗ ଅଛି। ଆପଣ ସବୁଠୁ ଭାଗ୍ୟବାନ ରାଶି। ଆପଣ ସବୁବେଳେ ହସିକି ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା କୁମ୍ଭ ରାଶି ଆସୁଥିବା ନୂତନ ବର୍ଷଟି ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ସଫଳ ହାସଲ କରିବ। ଆପଣଙ୍କ ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ଏହି ବର୍ଷ ଆପଣଙ୍କ କାର୍ଯ୍ୟ ପରିବର୍ତ୍ତନ ଆଣିବ। ଏହି ବର୍ଷ ଆପଣଙ୍କ ପାଇଁ ଟଙ୍କାର କୌଣସି ଅଭାବ ରହିବ ନାହିଁ। ଆପଣ ବୈବାହିକ ଜୀବନ ବହୁତ ଭଲ ହେବ। ନୂତନ ବର୍ଷରେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ରହିବେ। ଏହା ବ୍ୟତୀତ ଶିକ୍ଷା ଦୃଷ୍ଟିରୁ 2026 ନିଶ୍ଚିତ ହେବ। ମୀନ ରାଶି ନୂତନ ବର୍ଷଟି ଆପଣଙ୍କ କ୍ୟାରିୟରରେ ବହୁତ ଦ୍ରୁତ ଗତିରେ ବୃଦ୍ଧି ପାଇବାକୁ ଯାଉଛି। ଆପଣ ଆର୍ଥିକ ସ୍ଥିତିରେ ଭଲ ରହିବେ। ବର୍ଷ ଶେଷ ସୁଦ୍ଧା ଆପଣଙ୍କର ଅପ୍ରତ୍ୟାଶିତ ଆର୍ଥିକ ଲାଭ ଅନୁଭବ କରିବେ। ବର୍ଷ ସାରା ଆପଣଙ୍କ ବୈବାହିକ ଜୀବନରେ ପରିବର୍ତ୍ତନ ରହିବ। ଶିକ୍ଷା ଦୃଷ୍ଟିରୁ ନୂତନ ବର୍ଷ ଆପଣଙ୍କ ପାଇଁ ଉତ୍କୃଷ୍ଟ ହେବ। ଆପଣଙ୍କୁ ଆପଣଙ୍କ ବରିଷ୍ଠ ବ୍ୟକ୍ତିଙ୍କ ଠାରୁ ମଧ୍ୟ ସମ୍ବର୍ଦ୍ଧନା ମିଳିବ। ପ୍ରତିଯୋଗିତା